ନମସ୍କାର ମୋର ପ୍ରିୟ କୃଷକ ବନ୍ଧୁମାନେ, ରାମ ରାମ। ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ କୃଷକ ବନ୍ଧୁ, ଆପଣମାନେ ପୂର୍ବ ଭିଡ଼ିଓ ମାଧ୍ୟମରେ ମହାନ୍ତି ବାବୁଙ୍କ ଫାର୍ମ ବାବଦରେ ଜାଣିବାକୁ ପାଇଥିବେ। ଆଜି ଆମେ ଦେଖିବା ମହାନ୍ତି ବାବୁଙ୍କ ଫାର୍ମରୁ କୁକୁଡ଼ା ଗୁଡ଼ିକ ଲିଫ୍ଟିଂ ହେଉଛନ୍ତି ଓ ବର୍ତ୍ତମାନ ସମୟରେ ମାର୍କେଟରେ କୁକୁଡ଼ା ରେଟ୍ କେତେ ଟଙ୍କା ଅଛି। ତେବେ ପ୍ରିୟ କୃଷକ ବନ୍ଧୁ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ମହାନ୍ତି ବାବୁ ଆଜି କୁକୁଡ଼ା ଗୁଡ଼ିକ ଲିଫ୍ଟିଂ କରୁଛନ୍ତି। ମହାନ୍ତି ବାବୁ ଏହି ବ୍ୟାଚ୍ରେ 500 କଲର୍ ବାର୍ଡ଼ କୁକୁଡ଼ା ଛାଡ଼ିଥିଲେ। କୁକୁଡ଼ା ଛାଡ଼ିବାର ଆଜିକୁ 50 ଦିନ ହୋଇଗଲାଣି। ମହାନ୍ତି ବାବୁଙ୍କ କହିବା ଅନୁସାରେ ସେ ଯେଉଁ 500 କୁକୁଡ଼ା ଛାଣିଥିଲେ, ସେଥିରୁ 15ଟି ମୋର୍ଟାଲିଟି ହୋଇଥିଲେ ଓ ସେ ସମୁଦାୟ 480ରୁ 485ଟି କୁକୁଡ଼ା ଟ୍ରେଡ଼ରକୁ ବିକ୍ରୟ କରିଛନ୍ତି। ତାଙ୍କର କୁକୁଡ଼ା ଗୁଡ଼ିକ ଆଜି ପର୍ଯ୍ୟନ୍ତ 40 ଗୋଟି ଦାନା ଖାଇଛନ୍ତି। ସେହି ବ୍ୟାଚ୍ରେ ଜାଫା ଦାନା କୁକୁଡ଼ା ଗୁଡ଼ିକୁ ଦେଉଥିଲେ, ଯାହାର ବଜାର ମୂଲ୍ୟ ବସ୍ତା ପ୍ରତି 1800 ଟଙ୍କା ଥିଲା ଓ ଛୁଆର ଦାମ ସେ ସମୟରେ 30 ଟଙ୍କା ମଧ୍ୟ ଥିଲା। ଛୁଆ ବାବଦକୁ ତାଙ୍କର 15,000 ଟଙ୍କା ଖର୍ଚ୍ଚ ହୋଇଥିଲା ଓ ଦାନା ବାବଦକୁ 72,000 ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଆମେ ଯଦି ଦେଖିବା, ତାଙ୍କର ସମ୍ପୂର୍ଣ୍ଣ ଖର୍ଚ୍ଚ ବାବଦକୁ 87ରୁ 90 ହଜାର ଟଙ୍କା ଖର୍ଚ୍ଚ ହୋଇଛି। ତେବେ ପ୍ରିୟ କୃଷକ ବନ୍ଧୁ, ବର୍ତ୍ତମାନ ଆମେ ମହାନ୍ତି ବାବୁଙ୍କ ଏହି ବ୍ୟାଚ୍ର ଲାଭ ଉପରେ ନଜର ପକାଇବା। ମହାନ୍ତି ବାବୁଙ୍କ କୁକୁଡ଼ା ଲିଫ୍ଟିଂ ସମୟରେ କଲର୍ ବାର୍ଡ଼ କୁକୁଡ଼ା ଗୁଡ଼ିକର ମାଂସ କେଜି 150 ଟଙ୍କା ଥିଲା ବା ସେ କେଜି ପିଛା 150 ଟଙ୍କାରେ ମାଂସ ବିକ୍ରୟ କରିଛନ୍ତି। ତାଙ୍କର କୁକୁଡ଼ା ଗୁଡ଼ିକର ଆଭରେଜ୍ ୱେଟ୍ 1800 ଗ୍ରାମ ବା 1 କେଜି 800 ଗ୍ରାମ ଥିଲା। ସେହି ହିସାବରେ ଆମେ ଯଦି ହିସାବ କରିବା, ତେବେ ତାଙ୍କର 8 କୁଇଣ୍ଟାଲ 50 କେଜିରୁ 8 କୁଇଣ୍ଟାଲ 70 କେଜି ମାଂସ ବିକ୍ରୟ କରିଛନ୍ତି। 8 କୁଇଣ୍ଟାଲ 70 କେଜି ମାଂସର ବଜାର ମୂଲ୍ୟ ପ୍ରାୟ ପାଖାପାଖି 1,30,000 ଟଙ୍କା ହେଉଛି। ତେବେ ଆମେ ଯଦି ତାଙ୍କର ଖର୍ଚ୍ଚ ଦେଖିବା, ତେବେ ସେହି ବ୍ୟାଚ୍ରେ ଦାନା, କୁକୁଡ଼ା ଛୁଆ, ମେଡ଼ିସିନ ଏବଂ ଚଷୁ, ଇଲେକ୍ଟ୍ରିକ୍ ବିଲ୍ ବାବଦକୁ 90ରୁ 92 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି। ତେବେ ଆମେ ଯଦି ଏହି ହିସାବ ଗୁଡ଼ିକ ଦେଖିବା, ତେବେ ତାଙ୍କର ଏହି ବ୍ୟାଚ୍ରେ ନେଟ୍ ପ୍ରଫିଟ୍ ପ୍ରାୟ ପାଖାପାଖି 35ରୁ 40 ହଜାର ଟଙ୍କା ହୋଇଛି। ତେବେ ପ୍ରିୟ କୃଷକ ବନ୍ଧୁ, ଏ ତ ଥିଲା ମହାନ୍ତି ବାବୁଙ୍କ ଏ ବ୍ୟାଚ୍ର ଖର୍ଚ୍ଚ ଓ ସେ କେତେ ଟଙ୍କା ଲାଭ କଲେ କୁକୁଡ଼ା ପାଳନରୁ ସେ। ତେବେ ପ୍ରିୟ କୃଷକ ବନ୍ଧୁ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।